ଦୁଇ ଟ୍ରକ୍ ସାମ୍ନାସାମ୍ନି ଧକ୍କା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଓଡ଼ା ଦମକଳ କେନ୍ଦ୍ର ପାଖରେ ଏକ ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଓଡ଼ା ଦମକଳ କେନ୍ଦ୍ରର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସୂଚନା ଅନୁସାରେ ରାଣୀତାଲର କୁପାରୀ ଅଭିମୁଖା ଆସୁଥିବା ଗାଡ଼ି ନମ୍ବର OR09E3683 ସିମେଣ୍ଟ ଲୋଡ଼୍ କରି ଆସୁଥିବା ସମୟରେ ବିପରୀତ ଦିଗରୁ କୁପାରୀରୁ ରାଣୀତାଲ ଅଭିମୁଖେ ଆସୁଥିବା ଗାଡ଼ି ନମ୍ବର OR09J7159 ବଜ୍ରି ଲୋଡ଼୍ କରି ଆସୁଥିବା ସମୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା। ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସିମୁଳିଆରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।